नमस्कार मु गायत्री आपण मानको स्वागत करूची आमो यूट्यूब चैनल रे। आपण माने तो जानिथिबे कुमार पूर्णिमा विषय रे। साधारणत ओडिसा रो नारी माने एही ओसा को गां गोंडा रे पालन करिथांती, किंतु आपण जानि चंती कि एही कुमार पूर्णिमा ओसा कोन, एहा काहे कि पालन करा जाय, एही ओसा रो महत्व कोन, एही ओसा कले कोन सुफल मिलिथाय। चलंतु जानिबा एही ओसा रो किछि रोचक तथ्य एवं रहस्य विषय रे। ओडिसा रे 12 मास रे 13 पर्व पालित हुए, सेति मधरु कुमार पूर्णिमा अन्यतम। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁଆଁର ପୂର୍ଣ୍ଣିମା କୁହାଯାଇଥାଏ। ଏହା ଶରତ ଋତୁରେ ପଡ଼ୁଥିବାରୁ ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଦିନ ଝିଅମାନେ ସୂର୍ଯ୍ୟୋଦୟ ପୂର୍ବରୁ ସଫାସୁତର କରି ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକିଥାନ୍ତି। ଯଦି କିଏ ମାନସିକ କରନ୍ତି ତାହେଲେ ଚଉରା ଆଗରେ ଅରୁଆ ଚାଉଳ ଦେଇ ଗୁଆ ବସେଇଥାନ୍ତି। ସନ୍ଧ୍ୟା ସମୟରେ ନାରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ର ଓ ଚଉରା ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା କିଛି ଦିନ ପୂର୍ବରୁ ଚଉରା ପୂଜା କରାଯାଇଥାଏ। ଚଉରା ଆଗରେ ମୁରୁଜ ପକାଯାଇଥାଏ, ଫୁଲ ସିନ୍ଦୁର ଦିଆଯାଇଥାଏ। ଏହି ପୂଜାର ମୁଖ୍ୟ ଫୁଲ ହେଉଛି କଇଁ ଫୁଲ। ଏହି ପୂଜା ଚନ୍ଦ୍ରଙ୍କ ଉପାସନାରେ କରାଯାଉଥିବାରୁ ଏହାର ପ୍ରିୟ ଫୁଲ ହେଉଛି କଇଁ ଫୁଲ। ଓଡ଼ିଶାର କୁମାର ପୂର୍ଣ୍ଣିମାକୁ କୁମାରୀମାନଙ୍କ ପର୍ବ ରୂପେ ପାଳନ କରାଯାଇଥାଏ। ଏହି ଦିନ କୁମାରୀମାନେ ଭଲ ବର ପାଇବା ପାଇଁ କାର୍ତ୍ତିକଙ୍କୁ ଉପାସନା କରି ଚନ୍ଦ୍ରକୁ ମଧ୍ୟ ପୂଜା କରିଥାନ୍ତି। ଏହାସହ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ତୁଳସୀ ଦେବୀ ଜଣେ ପତିବ୍ରତା ନାରୀ ଥିଲେ। ତାଙ୍କ ସତୀତ୍ୱ ଯୋଗୁଁ ତାଙ୍କୁ ବର ମିଳିଥିଲା ତୁଳସୀ ରୂପରେ ପୂଜା ପାଇବା ପାଇଁ। ଯୁଗେ ଯୁଗେ କୁମାରୀମାନେ ଭଲ ବର ପାଇବା ପାଇଁ ବିବାହିତ ନାରୀମାନେ ନିଜ ସ୍ୱାମୀର ସୁଖ ସମୃଦ୍ଧି ପାଇଁ ଚଉରାକୁ ପୂଜିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମା ଦିନ ମଧ୍ୟ ଚଉରା ପୂଜା କରାଯାଇଥାଏ। ସେହିପରି ଈଶ୍ୱରଙ୍କ ମଧ୍ୟରେ କାର୍ତ୍ତିକେୟ ସବୁଠୁ ସୁନ୍ଦର ବୋଲି କୁହାଯାଇଛି। ସେ ଏହି ଦିନ ତାରକାସୁରଙ୍କ ସହିତ ଯୁଦ୍ଧ ଆରମ୍ଭ କରିଥିଲେ। ତାରକାସୁରକୁ ବଧ କରିଥିବାରୁ ଜଣେ ସୁଯୋଦ୍ଧା ବୋଲି ବିବେଚିତ ହୋଇଥିଲେ। ଏହି ପୂଜାରେ ଭୋଗକୁ ଚନ୍ଦ୍ରର ଆକାର ଦେଇ ଚନ୍ଦ୍ରକୁ ବନ୍ଦାପଣା କରାଯାଇଥାଏ। ଓଡ଼ିଶାରେ କେତେକ ଜାଗାରେ ଏହି ଆଞ୍ଜୁଳା ଟେକା ବିଧିକୁ କରାଯାଇ ନଥାଏ। ଏହି ଦିନ କୁମାରୀମାନେ ଉପବାସ କରିଥାନ୍ତି। ଏହି ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ ପଡ଼ିଥାଏ। କୁହାଯାଏ ଯିଏ ପାଉଣ୍ଟି କୁମାର ପୂର୍ଣ୍ଣିମା ଉଜାଗର ରହି କୁମାର ପୂର୍ଣ୍ଣିମା କଥା ଶୁଣେ ତାର ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି। ଏହି ଦିନ କୁମାରୀମାନେ ତଥା ବିବାହିତ ସ୍ତ୍ରୀମାନେ ପାଦରେ ଅଳତା ଲଗେଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାର ଅହିସୁଲକ୍ଷଣୀ ହେବାର ପ୍ରତୀକ। ପ୍ରତ୍ୟେକ ପୂଜା ପର୍ବରେ ନାରୀମାନେ ଅଳତା ଲଗେଇ ନିଜ ଜୀବନସାଥୀର ଦୀର୍ଘାୟୁର କାମନା କରିଥାନ୍ତି। କୁଆଁର ପୂର୍ଣ୍ଣିମା ପୂଜା ବେଳେ ରାମାୟଣ, ମହାଦାନୀ କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର ଓ ଭକ୍ତ ପ୍ରହ୍ଲାଦଙ୍କ କଥା ପାଠ କରାଯାଇଥାଏ। ଏ ଥିଲା କୁଆଁର ପୂର୍ଣ୍ଣିମା ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।